ରାବଣ ଯେତେବେଳେ ମଲା, ସେତେବେଳେ ସାକ୍ଷାତ ଶିବ କାନ୍ଦୁଥିଲେ, କାରଣ ତାଙ୍କର ସବୁଠୁ ପ୍ରିୟ ଭକ୍ତର ବଧ କରାଯାଇଥିଲା। କିନ୍ତୁ ଆମେ ବଡ଼ ହେଇଛନ୍ତି ଏଇଆ ଶୁଣିକି କି ଦଶହରା ଦିନ ରାବଣକୁ ଜଳେଇବା ଏକ ପ୍ରାଚୀନ ପରମ୍ପରା। କିନ୍ତୁ ସତ କଥା ହେଲା, ବାଲ୍ମୀକି ରାମାୟଣ, ରାମଚରିତ ମାନସ ଭଳି କୌଣସି ବି ମୂଳ ଶାସ୍ତ୍ରରେ ରାବଣ ଦହନ ବିଷୟରେ କିଛି ଉଲ୍ଲେଖ ହିଁ ନାହିଁ। କୁହାଯାଏ, ଯେତେବେଳେ ରାବଣ ମଲେ, ସେଠି କୌଣସି ସେଲିବ୍ରେସନର ମାହୋଲ ନଥିଲା, କାରଣ ରାବଣ କେବଳ ଜଣେ ଖଳନାୟକ ନଥିଲେ, ସେ ଥିଲେ ଜଣେ ବ୍ରାହ୍ମଣ, ଜଣେ ମହାନ ପଣ୍ଡିତ ଏବଂ ଶିବଙ୍କର ଜଣେ ନିଷ୍ଠାବାନ ଭକ୍ତ। ମଲା ପରେ ଭଗବାନ ରାମ ମଧ୍ୟ ରାବଣକୁ ଅପମାନିତ କରିନଥିଲେ। ତାଙ୍କ ଅନ୍ତିମ ସଂସ୍କାର ବିଭୀଷଣଙ୍କ ଦ୍ୱାରା ସସମ୍ମାନ କରାଯାଇଥିଲା ଏବଂ ରାମ ନିଜେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ତେବେ ରାବଣ ପୋଡ଼ିର କନସେପ୍ଟଟା ଆସିଲା କୋଉଠୁ? କୁହାଯାଏ, ଅର୍ଲି 1920s ବା 30sରେ ଦିଲ୍ଲୀର ରାମଲୀଲା ମଇଦାନରେ ପ୍ରଥମ ଥର ପାଇଁ ରାବଣ ପୋଡ଼ି ଆରମ୍ଭ ହୋଇଥିଲା ଏବଂ ସ୍ୱାଧୀନତା ପରେ, ଅର୍ଥାତ୍ 1950sରେ ନର୍ଦର୍ନ ଇଣ୍ଡିଆରେ ଲାର୍ଜ ସ୍କେଲରେ ରାବଣ ପୋଡ଼ି ଆରମ୍ଭ ହୋଇଯାଇଥିଲା। ଆଜି ବି ଭାରତ ଏବଂ ଶ୍ରୀଲଙ୍କାର କିଛି ଆଦିବାସୀ ସମୁଦାୟ ରାବଣଙ୍କୁ ନିଜର ହିରୋ ବା ଜଣେ ବିଦ୍ୱାନ ଭାବରେ ଦେଖନ୍ତି। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମକୁ ଫଲୋ କରିବାକୁ ଭୁଲିବେନି।